ଚାଷୀଙ୍କ ପାଇଁ ବାଧକ ସାଜିଲା ବୁଲ୍ବୁଲ୍, ଭାଙ୍ଗି ଦେଇଗଲା ଚାଷୀର ମେରୁଦଣ୍ଡ, ମୁହଁରୁ ଛଡ଼େଇ ନେଲା ବର୍ଷକର ଦାନା। କେଉଁଠି ଆଣ୍ଠୁଏ ପାଣିରେ ଭାସୁଛି ପାଚିଲା ଧାନ, ତ କେଉଁଠି ଉଡ଼ିଯାଇଛି ମୁଣ୍ଡ ଉପରୁ ଚାଳ, ଆଉ କେଉଁଠି ପଡ଼ି ରହିଛି ଅନେକ ଦୁର୍ମ। ଏଭଳି ଏକ ପରିସ୍ଥିତିର ସାମ୍ନା କରିଛନ୍ତି ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତବାସୀ। ହଁ, ଯେଉଁ ବର୍ଷା ପବନ ହେଲା, ତିନି ମାଣ ବିଲ ମୁଁ କରିଥିଲି ପାଚିଲା ଧାନ, ତେଣୁ ଠିକ କାଟିବା ସମୟକୁ ଏଇ ମେଘ ବର୍ଷା ହେଇକି ବର୍ତ୍ତମାନ ଯେ ଶୋଇପଡ଼ୁଛି, ନା ସେ ଧାନ ଅମଳ କରିହେବ, ନା କରଜ ସୁଝି ହେବ, ନା କିଛି କରିପାରିବ। କହିବୁ କ'ଣ, ଏ ତ ଅଦିନିଆ ବର୍ଷା ଏମିତି ଆମକୁ ଏତେ ମାନେ ସମସ୍ୟାରେ ପକେଇ ଦେଇଯାଇଛି ଯେ ଧାନ ବାହାରିବା ସମୟରେ ଠିକ ଥର ସମୟରେ ବାହାରିକିରି ସମ୍ପୂର୍ଣ୍ଣ ଧାନ ପାଣି ଘେର ଭିତରେ ରହିଯାଇଛି, ସମ୍ପୂର୍ଣ୍ଣ ତ ପାଣି ଚଢ଼ିଯାଇଛି। ଆଉ ଆମ ମାନେ ବହୁ କରଜ ବାରଜ କରି ଛଅ ମାଣ ଚାଷ କରିଥିଲି, କରଜ କରି ଚାଷ କରିଥିଲି, ସେମିତି ପିଲା କୁଟୁମ୍ବ କେମିତି ପୋଷିବୁ, ଆମେ 12 ଜଣ ପରିବାର କେମିତି କ'ଣ ପ୍ରତିପୋଷଣ ହେବୁ, ସେ ମାନେ ଗୋଟା ମୁଣ୍ଡରେ ଗୋଟା ଚଢ଼ଉ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତରେ ବୁଲ୍ବୁଲ୍ ପ୍ରଭାବରେ ଚାଷୀ କୂଳରେ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। କେଉଁଠି ପାଚିଲା ଧାନ କିଆରୀରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଚାଷୀ କୂଳର ଅପୂରଣୀୟ କ୍ଷୟକ୍ଷତି ହୋଇଛି, ଆହାର ପାଇଁ ଅପେକ୍ଷା କରିଥିବା ଧାନ ମୁହଁରେ ପାହାର ଦେଇଛି ବୁଲ୍ବୁଲ୍, ବର୍ଷକର ଦାନା ଚାଷୀ ମୁହଁରୁ ଛଡ଼ାଇ ନେଇଛି ବୁଲ୍ବୁଲ୍। ସେହିପରି କେଉଁଠି ମାଟି ଘର କାନ୍ଥ ଭାଙ୍ଗିଯାଇଛି, ତ କେଉଁଠି ଚାଳ ଛପର ଉଡ଼ାଇ ନେଇଯାଇଛି। ପଲିଥିନ ପାଇଁ ଚାତକ ପରି ଚାହିଁ ରହିଛନ୍ତି ପଞ୍ଚାୟତବାସୀ। ଆମେ କରଜ କରି 4-5 ମାଣ ବିଲ ଚାଷ କରିଥିଲୁ, ସେଇ ହିସାବରେ ଆପଣଙ୍କର କାଲି ଯେଉଁ ବର୍ଷା ପବନ ଯେଉଁ ଆକାର ହେଇଛି, ସେ ଆକାର ଆମେ ପାଣି ବୁଡ଼ିକି ଏକଦମ ଆଉ ଧାନ ବି ଦେଖାଯାଉନି, ପାଚିଲା ଧାନ କିଆରି ଆମେ କ'ଣ କାଟିବୁ, ଆଉ କ'ଣ ଆମଦାନୀ କରି ଆମେ ତାକୁ ବିକିବୁ କି ଆମେ ଚାଷୀମାନେ ଖାଇବୁ। ଏଇଭଳି କରି ଆଜ୍ଞା, ଏମିତି ତ ଧାନ ତ ପାଣି ବୁଡ଼ିଗଲା, ଧାନ ପାଚିଲା ଧାନ ନଷ୍ଟ ହେଇଗଲା, ଆଉ ଏମିତି ଆମେ ଆଜ୍ଞା ମୁଁ 4 ଏକର ଜମି ଚାଷ କରିଥିଲି, ଆଉ ଧାନ ଫସଲ ପାଣି ବୁଡ଼ିକିରି ପାଚିଲା ଧାନ ନଷ୍ଟ ହେଇଗଲା, ଆଉ ଆଜ୍ଞା ଆମେ କ'ଣ କରିବୁ, କରଜ କରିକିରି ଟଙ୍କା ଆଣିକିରି ଧାନ ଫସଲ ଚାଷ କରିଥିଲୁ। ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ଯାଇଥିବାରୁ ବତିଘ ପଞ୍ଚାୟତ ଏବେ ଅନ୍ଧାରରେ ରହିଛନ୍ତି। ମହାକାଳପଡ଼ା ବ୍ଲକର ବଗ ଗହଣ, କଣ୍ଡରାପାଟିଆ ପ୍ରଭୃତି ଦୁର୍ଗମ ଇଲାକାରେ ନାହିଁ ନଥିବା କ୍ଷୟକ୍ଷତି ହୋଇଛି। ନିପାଣିଆ ଗ୍ରାମର ଅନେକ ଲୋକମାନଙ୍କର ଚାଳ ଛପର ଉଡ଼ିଯାଇଥିବା ବେଳେ ମାଟି ଘରର କାନ୍ଥ ପଡ଼ିଯାଇଛି, ବହୁ ଜୋରରେ ପବନ ବହିବା ଦ୍ୱାରା ଅନେକ ଗଛ ଉପୁଡ଼ି ରାସ୍ତାରେ ପଡ଼ି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମହାକାଳପଡ଼ା ବ୍ଲକ ପ୍ରତିନିଧି ଜନ୍ମଜୟ ମଲ୍ଲିକ। କାଲି ଯେଉଁ ବୁଲ୍ବୁଲ୍ର ପ୍ରଭାବରେ ପବନ ସାଙ୍ଗକୁ ମଧ୍ୟ ଝଡ଼ି ହୋଇଥିଲା, ଯାହାର ପ୍ରଭାବ ଦେଖିବା ପାଇଁ ମିଳିଛି ଚାଷୀଙ୍କ ଉପରେ ଠିକ୍ ପଡ଼ିଛି। କାରଣ ଚାଷୀ ଅମଳ ସମୟରେ ଯେଉଁ ବର୍ଷା ପବନ ହେଲା, ଧାନ ତାହା ମଧ୍ୟ ସମ୍ପୂର୍ଣ୍ଣ ଶୋଇପଡ଼ିଛି, ଯାହାଫଳରେ ଅମଳ କରିବା କଷ୍ଟକର। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, ଏସ୍ ନ୍ୟୁଜ୍ ଓଡ଼ିଆ।